ମୋ ଭଉଣୀ ଘରକୁ ଚତୁର୍ଥୀ ଭାର ଯିବା ପାଇଁ ଗାଁ ଲୋକ କାହିଁକି ସାହାଯ୍ୟ କରିଲେ? 5 ଦିନର ଦେଖା ଚାହାଁ ଭିତରେ ମୋ ଭଉଣୀର ସିନା ବାହାଘର କରିଦେଲୁ, ହେଲେ ତା ଚତୁର୍ଥୀକୁ ଆମେ କଣ ଖାଲି ହାତରେ ଯାଇପାରିଥାନ୍ତେ? ଯାହା ହେଲେ ବି ଅଳ୍ପ ସ୍ୱଳ୍ପ କିଛି ଜିନିଷ ନେଇ ଯିବାକୁ ପଡିଥାନ୍ତା। ସେଥିପାଇଁ ଆମ ପରିବାରର ସମସ୍ତେ ଏକାଠି ହେଇ ସବୁ ହିସାବ କରୁଥିଲେ। ଆମ ପରିବାର, ବନ୍ଧୁବାନ୍ଧବ କିଛି ଜିନିଷ ଦେବା ପରେ ବି ଆହୁରି ବହୁତ ଜିନିଷ କିଣିବାକୁ ପଡିବ, ଆଉ ସେଇ ଚିନ୍ତାରେ ଆମେ ସମସ୍ତେ ଥିଲେ। ହେଲେ ଆମ ଗାଁ ଲୋକ ଗୋଟେ ଗୋଟେ ଜିନିଷ ଆଣି ଆମ ଘରେ ଦେଇଗଲେ। କାହିଁକି ନା ମୋ ବାପା ଜଣେ ରୋଷେଇଆ ଥିଲେ, ଆଉ ଗାଁର କେହି ଜଣେ ବିପଦରେ ପଡିଲେ ମୋ ବାପା ତାଙ୍କ ସକ୍ଷମ ଅନୁଯାୟୀ କିଛି ସାହାଯ୍ୟ କରୁଥିଲେ। ସେତେବେଳେ ମୋ ବାପା କୁହନ୍ତି, ତାଙ୍କ ବିପଦ ବେଳେ ଆମେ ଛିଡା ହେଲେ ଆମ ବିପଦ ବେଳେ ସିଏ ଛିଡା ହେବେ। ଆଉ ବାପାଙ୍କ କଥା ହିଁ ସତ ହେଲା। ସ୍ୱର୍ଗରେ ଥାଇ ବି ମୋ ବାପା ଗାଁ ଲୋକଙ୍କର ଏମିତି ଉପକାରକୁ ଦେଖି ବହୁତ ଖୁସି ହେଉଥିବେ। ଏଉଠୁ ମୁଁ ଜାଣିଲି, ଅନ୍ୟର ବିପଦ ବେଳେ ଯିଏ ଛିଡା ହୁଏ, ତା ବିପଦକୁ ଭଗବାନ ଯେମିତି ହେଲେ ବି ପାରି କରିଦିଅନ୍ତି। ଯଦି ଆପଣମାନଙ୍କ ଗାଁରେ ବି ଏମିତି ଏକତା ରହିଥାଏ, ତାହେଲେ ଆପଣମାନଙ୍କ ଗାଁ ନାଁ କମେଣ୍ଟରେ ନିହାତି ଲେଖିବେ। ଆଉ ମୋ ଭଉଣୀ ରିସେପସନ କେମିତି ହେଲା, ଆପଣମାନଙ୍କୁ ଆଗକୁ ଦେଖାଇବି। ରହିଲି, ଜୟ ଜଗନ୍ନାଥ।